ବିଏମ୍ସିକୁ ଘାରିଛି ପରିମଳ ପରିଚାଳନା ଚିନ୍ତା। ଅପରିଷ୍କାର ଭୁବନେଶ୍ୱରକୁ ସ୍ୱଚ୍ଛ କରିବାକୁ ବିଏମ୍ସିର ପ୍ରୟାସ। ସ୍ୱଚ୍ଛ ସର୍ବେକ୍ଷଣରେ ନିରାଶ ହେବା ପରେ ଉଠିଲା ଚେଇ ଶୋଇଥିବା ବିଏମ୍ସି। ର୍ୟାଙ୍କ ସୁଧାରିବାକୁ ଅଣ୍ଟା ଭିଡ଼ିଲା ଭୁବନେଶ୍ୱର ମହାନଗର ନିଗମ। ଡବଲ ଡଷ୍ଟବିନ୍ ରଖୁନଥିବା ଦୋକାନୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ। ଅଳିଆ ଆବର୍ଜନା ଓ ଅପରିଚ୍ଛନ୍ନତାର ସହର ପାଲଟିଥିବା ରାଜଧାନୀ ଭୁବନେଶ୍ୱରକୁ ସଫା ରଖିବା ପାଇଁ ବିଏମ୍ସି ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଡବଲ ଡଷ୍ଟବିନ୍ ରଖିନଥିବାରୁ ଦୋକାନୀଠାରୁ ଜରିମାନା ଆଦାୟ ଆରମ୍ଭ କରିଛି ବିଏମ୍ସି। ରାଜଧାନୀର ଇନ୍ଦ୍ରଧନୁ ମାର୍କେଟରୁ ଏହି ଅଭିଯାନ ଆରମ୍ଭ ହୋଇଛି। ବିଏମ୍ସି ଦ୍ୱାରା ଗଠନ ହୋଇଥିବା ଏନ୍ଫୋର୍ସମେଣ୍ଟ ଟିମ୍ ଚଢ଼ଉ କରି ନିୟମ ଉଲ୍ଲଙ୍ଘନ କରିଥିବା 10ରୁ ଉର୍ଦ୍ଧ୍ୱ ଦୋକାନୀଙ୍କଠାରୁ ଜରିମାନା ଆଦାୟ କରିଛି। ବାରମ୍ବାର ନିୟମ ଖିଲାପ କଲେ ଦୋକାନ ସିଲ୍ କିମ୍ବା ଟ୍ରେଡ୍ ଲାଇସେନ୍ସ ରଦ୍ଦ କରାଯିବା ନେଇ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା ନିଜ ନିଜ ଡଷ୍ଟବିନ୍ ରଖନ୍ତୁ ଏବଂ ଡଷ୍ଟବିନ୍ରେ ଯାହା ମଳି ଆସିଲା ମେନ୍ ଡଷ୍ଟବିନ୍ରେ ଯାଇକରି ପକାଇବେ। ତଦ୍ୱାରା ମାର୍କେଟଟା ସଫା ରହିବ, ଲୋକଙ୍କର ମୁଭମେଣ୍ଟ ସହଜରେ ହୋଇପାରିବ। ଏବଂ ମାଇକିଂ କରାହେଇଥିଲା, ମିଟିଂ କରାହେଇଥିଲା। ମିଟିଂ କଲା ପରେ ଆଜି ବି ଆମେ ଦେଖିଲୁ ଲୋକ ଡଷ୍ଟବିନ୍ ଦୋକାନୀ ଭାଇମାନେ ରଖିନାହାନ୍ତି। ତ ଆଜିଠୁ ଆମେ ଫାଇନ୍ ଇମ୍ପୋଜ୍ ଆରମ୍ଭ କରୁଛୁ। ତା ସହିତ ପୁଣି ଦୋକାନୀ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ଡଷ୍ଟବିନ୍ରେ ରଖନ୍ତୁ, ଆପଣଙ୍କ ଦୋକାନ ଆଗଟା ସଫା ରଖନ୍ତୁ। ସେପଟେ ବିଏମ୍ସିର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛନ୍ତି ବ୍ୟବସାୟୀ। ବିଏମ୍ସି ପକ୍ଷରୁ ଆଗୁଆ ସୂଚନା ଦିଆଯାଇନଥିବା ଅଭିଯୋଗ କରିଛନ୍ତି। ଆଗରୁ ସୂଚନା ଦିଆଯାଇଥିଲେ ଡବଲ ଡଷ୍ଟବିନ୍ ରଖିବାରେ କୌଣସି ଅସୁବିଧା ନାହିଁ ବୋଲି ବ୍ୟବସାୟୀ କହିଛନ୍ତି। ସେପଟେ ବିଏମ୍ସିର କାର୍ଯ୍ୟାନୁଷ୍ଠାନ ପରେ ଇନ୍ଦ୍ରଧନୁ ମାର୍କେଟ ସଂଘ ସବୁ ବ୍ୟବସାୟୀଙ୍କୁ ଡବଲ ଡଷ୍ଟବିନ୍ ରଖିବାକୁ ନିର୍ଦ୍ଦେଶ ଦେଇଛି। ଆମର ମିଟିଂ ଟୋଟାଲି ହେଇନାହିଁ ଏବଂ କି ଆନାଉନ୍ସ ମଧ୍ୟ କରାହେଇନି। ଆନାଉନ୍ସ କରିଥିଲେ ଆମେ ସମସ୍ତଙ୍କୁ କହିଥାନ୍ତୁ, ସବୁ ଭେଜିଟେବୁଲ ମ୍ୟାନମାନଙ୍କୁ ଅନୁରୋଧ କରିଥାନ୍ତୁ ଯେ ସେମାନେ ପାଖରେ ଗୋଟେ ଗୋଟେ ଦୁଇ ଦୁଇଟା ଡଷ୍ଟବିନ୍ ରଖିଥାନ୍ତି, କିନ୍ତୁ ଆଜିଠୁ ଲେଖିଲେ ତେଣୁ ଏଣିକି ଆମେ ପ୍ରସ୍ତୁତ ହେବୁ, ସବୁ ଭେଣ୍ଡର୍ସ କହିବୁ ଯେଉଁମାନେ ପର୍ଟିକୁଲାର ଦୁଇଟି ଦୁଇଟା ଡଷ୍ଟବିନ୍ ରଖିବେ ସେମାନେ ଏ ଜାଗାରେ ବସିବେ, ନଚେତ ନାହିଁ ଏ ଜାଗାରେ ବସିପାରିବେ ନାହିଁ। 2020 ସ୍ୱଚ୍ଛ ସର୍ବେକ୍ଷଣରେ ଭୁବନେଶ୍ୱରକୁ ସର୍ବଭାରତୀୟ ସ୍ତରରେ 233 ରାଙ୍କ ମିଳିଥିବା ବେଳେ ରାଜ୍ୟରେ ପଞ୍ଚମ ସ୍ଥାନରେ ରହିଥିଲା। ରାଜ୍ୟର ସବୁଠୁ ସ୍ୱଚ୍ଛ ସହର ଦେଖାଯାଉଥିବା ଭୁବନେଶ୍ୱରକୁ ବ୍ରହ୍ମପୁର, ରାଉରକେଲା, ବାରିପଦା, କଟକ ପଛରେ ପକାଇ ଦେଇଥିଲେ, ଯାହାପରେ ବିଏମ୍ସିର ସ୍ୱଚ୍ଛ ଭୁବନେଶ୍ୱର ନାରା ନେଇ ଚାରିଆଡ଼ୁ ପ୍ରଶ୍ନ ଉଠିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।